শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত নবম স্কন্ধ দ্বিতীয় অধ্যাୟ। ମନୁପୁତ୍ରଙ୍କ ବଂଶ କଥା ଦ୍ୱିତୀୟ ଅଧ୍ୟାୟ ବ୍ୟବସ୍ଥା। ଶ୍ରୀଶୁକ ଉବାଚ ସୁଦୁମ୍ନ ସାଧ ଦେବ ବଳା ତପକରଣେ ବନେ ଗଲା। ପଛେ ଛାଡ଼ିଲା ନିଜ ତନୁ ତା ଶୁଣି ବୈବସ୍ୱତ ମନୁ। ଅପୁତ୍ର ଭୟେ ସେଉ ଚାଟେ ମିଳିଲା ଯମୁନାର ତଟେ। ସତେ ବରଷ ଦେବ ମତେ ସମାଧି କରି ଦୃଢ଼ ଚିତେ। ସନ୍ତତି ଅର୍ଥେ ସୂର୍ଯ୍ୟ ବଳା ବିଷ୍ଣୁ ଚରଣେ ପୂଜା କଲା। ଅନେକ ମତେ ସ୍ତୁତି କରି ତୋଷିଲା ପ୍ରଭୁ ନର ହରି। ପ୍ରସନ୍ନ ହୋଇ ମହାବାହୁ ବୋଇଲେ 10 ପୁତ୍ର ହେଉ। ଇକ୍ଷ୍ୱାକୁ ଆଦି 10 ପୁତ୍ରେ ହୋଇଲେ କହିଅଛି ତୋତେ। ସେ 10 ପୁତ୍ର ମଧ୍ୟେ ଏକ ବୃଷଧ୍ର ନାମେ ସୁବିବେକ। ବଶିଷ୍ଠ ବାକ୍ୟେ ଗୋରୁ ପାଳେ ରାତ୍ରେ ବିରାସନେ ନିଶ୍ଚଳେ। ଏମନ୍ତେ ଏକ ଦିନ ରାତ୍ରେ ମେଘ ଅନ୍ଧାର ବୃଷ୍ଟିପାତେ। ଜନ୍ତୁଙ୍କ ଘୋର ନିଦ୍ରା କାଳେ ଶାର୍ଦୂଳ ମିଳିଲା ଗୋକୁଳେ। ଆଘ୍ରାଣେ ତାର ବାସ ପାଇ ଭୟେ ଉଠିଲେ ସର୍ବଗାଇ। ଭ୍ରମନ୍ତି ଇତସ୍ତତ ହୋଇ ବ୍ୟାଘ୍ର ଧଇଲା ଏକ ଗାଈ। ବେଗେ ଚାପିଲା ନଖ ଦାଢ଼େ ପୁଣି ଆକର୍ଷି ପୁଣି ଛାଡ଼େ। ସେ ଗୋରୁ ଭୟେ ରାବ କଲା ତା ଶୁଣି ଉଠି ମନୁ ବଳା। ତୀକ୍ଷ୍ଣ ଖଡ଼ଗ ହସ୍ତେ ଘେନି ନିବିଡ଼ ଅନ୍ଧାର ରଜନୀ। କପିଳା ଗୋଷ୍ଠେ ଥିଲା ଶୋଇ ଅନ୍ଧାରେ ବାରି ନ ପାରଇ। ଶାର୍ଦୂଳ ବୋଲି ତାର ଶିର ଛେଦିଲା ମନୁର କୁମର। ଖଡ଼ଗ ଶିକ୍ଷା ବ୍ୟାଘ୍ର ମୁଣ୍ଡେ ପଡ଼ି ଛିଣ୍ଡିଲା କାନ ଖଣ୍ଡେ। ବ୍ୟାଘ୍ରର ମୁଣ୍ଡ ହୋଇ କ୍ଷତ ପଥେ ବରସିଲା ରକତ। ପୁରୁଷଧ୍ର ଜାଣେ ବ୍ୟାଘ୍ର ମଲା ଏମନ୍ତେ ରଜନୀ ପାହିଲା। ବଭ୍ରୁ ମରଣ କଥା ଶୁଣି ବଶିଷ୍ଠ କୋପ ମନ ପୁଣି। ମିଳିଲେ ପୁରୁଷଧ୍ର ସମୀପେ ତାହାକୁ ସାପ ଦେଲେ କୋପେ। ତିଜେ ବୋଲାଉ କ୍ଷତ୍ରି ଦେହ ଏବେ ତୁ କର୍ମେ ଶୂଦ୍ର ହୁଅ। ଏମନ୍ତେ ଗୁରୁ ସାପ ପାଇ କପାଳେ କରାଞ୍ଜଳି ଦେଇ। ଗୁରୁଙ୍କ ଠାରୁ ଶିକ୍ଷା ଧରେ ଊର୍ଦ୍ଧ୍ୱରେ ତରେ ତପ କରେ। ବିଷ୍ଣୁର ଚରଣ କମଳେ ସମାଧି କରି ଯୋଗ ବଳେ। ଆତ୍ମାକୁ ଭାବି ଏକେ ଏକେ ସକଳ ଭୂତେ ହରି ଦେଖେ। ନିଗ୍ରହ କରି ଇନ୍ଦ୍ରିଗଣେ ନିଶଙ୍କେ ନିର୍ଜନ ରଣେ। ଯେବା ମିଳଇ ଯେତେବେଳେ ସେ ଭକ୍ଷ କରେ ସନ୍ଧ୍ୟା କାଳେ। ଶରୀର ଆତ୍ମାର ସଂଯତେ ଜଡ଼ ବଧିର ଅନ୍ଧ ମତେ। ଭୂମି କରଇ ପର୍ଯ୍ୟଟନ ଏମନ୍ତେ ଗଲା କେତେ ଦିନ। ଯହୁଁ ହୋଇଲା ଗ୍ରୀଷ୍ମ କାଳ ବିପିନେ ଉଠିଲା ଅନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା ତକ୍ଷଣେ ଗୋବିନ୍ଦେ ପଶିଲା।
ତା ଦେଖି ତାର ସାନ ଭାଇ ବିଷୟାର ସେ ନର ସଇ ରାଜ୍ୟ ବିସର୍ଜି ବନ୍ଧୁ ମେଳେ ପଶିଲା ଅନନ୍ୟ ଗହଳେ ନିରତେ ନାରାୟଣ ପାଦେ ଭକତି କଲା ଅପ୍ରମାଦେ ଅନ୍ତେ ପଶିଲା ହରିଠାରେ କିଶୋର ବୟସ କାଳରେ କରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ ସ୍ୱଭାବେ ବ୍ରହ୍ମଣ୍ୟ ଧର୍ମିକ ନିରତେ ବିଷ୍ଣୁର ସେବକ ଉତ୍ତରା ପଥେ ହୋଇ ରାଜା ଧର୍ମେ ପାଳିଲେ ଜନ ପ୍ରଜା ଦୃଷ୍ଟରୁ ଧାଷ୍ଟ୍ର କ୍ଷତ୍ରି ହୋଏ ସେ ନ ପଡ଼ିଲା ମାୟା ମୋହେ ନିରତେ ଜ୍ଞାନ ଭାବେ ଜାଣି ପୂଜିଲା ପ୍ରଭୁ ଚକ୍ରପାଣି ହରି ଭକତି ଭାବ ଭୋଳେ ବସିଲା ସମାଧି ନିଶ୍ଚଳେ ନୃଗର ପୁତ୍ର ଯେ ସୁମତି ପୁତ୍ର ଭୂତ ଜ୍ୟୋତି ବସୁ ଯେ ତାହାର ସନ୍ତତି ସ୍ୱଧର୍ମେ ପାଳଇ ସେ କ୍ଷୀତି ପ୍ରତୀକ ବସୁ ତହୁଁ ଜାତ ଓଘବାନ ନାମେ ତା ସୁତ ତାହାର କନ୍ୟା ଓଘବତୀ ସୁଦର୍ଶନ ତାର ପତି ନିରିଶ୍ୟନ୍ତର ଯେ ନନ୍ଦନ ନାମ ତାହାର ଚିତ୍ରସେନର ପୁତ୍ର ରୁକ୍ଷ ତହୁଁ ମିଢ଼ବାନ ପ୍ରତ୍ୟକ୍ଷ ମିଢ଼ର ପୁତ୍ର କୁର୍ଚ ନାମ ଇନ୍ଦ୍ରସେନ ତାର ନନ୍ଦନ ତାହାଙ୍କ ସୁତ ବିଦ୍ରିହୋତ୍ର ତା ତହୁଁ ସତ୍ୟ ଶ୍ରବା ଜାତ ଉରୁଶ୍ରବା ତାହାଙ୍କ ସୁତ ତା ତହୁଁ ଜାତ ଦେବଦତ୍ତ ଅଗ୍ନିବେଶ୍ୟ ତାଙ୍କ ସନ୍ତତି ତା ତହୁଁ ଅଗ୍ନି ଉତପତି ଅଗ୍ନିବେଶ୍ୟଙ୍କ ଦୁଇ ନାମ ତା ଜାତୁ କର୍ଣ୍ଣ ଯେ କାନୀନ ଏ ଦୁଇ ନାମେ ମହାରୁଷି ଜଗତ ମଧ୍ୟେ ସଦା ଘୋଷି ତା ତହୁଁ ଅଗ୍ନିବେଶ୍ୟାୟନ ନାମରେ ବ୍ରହ୍ମକୁଳ ଜନ୍ମ ଦିଷ୍ଟ ବଂଶର କଥା ମାନ ଏବେ ତୁ ଶୁଣ ହୁ ରାଜନ ନାଭାଗ ନାମେ ଦିଷ୍ଟ ସୁତ କର୍ମେ ସେ ବୈଶ୍ୟ ଜାତି ପ୍ରାପ୍ତ ତାହାର ସୁତ ଭଲନ୍ଦନ ବତ୍ସ ପ୍ରୀତି ତାର ନନ୍ଦନ ପ୍ରାଂଶୁ ତାହାର ସୁତ ହୋଏ ଯାରୂପ କନ୍ଦର୍ପକୁ ମୋହେ ପ୍ରମତି ନାମେ ତାର ସୁତ ଖନିତ୍ର ତାର ବଂଶେ ଜାତ ଚାକ୍ଷୁଷ ନାମେ ତାର ପୁତ୍ର ବିବିଂଶତି ତାହାର ସୁତ ତହିଁରୁ ରମ୍ଭ ହେଲା ଜାତ ଶୁଣ ରାଜନ ପରୀକ୍ଷିତ ଖନି ନେତ୍ର ତାର ବାଳକ ଥିଲା ଯେ ପରମ ଧାର୍ମିକ ତାହାର ସୁତ କରନ୍ଦମ ତା ତହୁଁ ଅବିକ୍ଷିତ ଜନ୍ମ ମରୁତ ତାହାର ସନ୍ତତି ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ ସମ୍ବର୍ତ୍ତ ଅଙ୍ଗିରାର ବଳା ଯାହାର ଯାଗ କରାଇଲା ସେ ଯଜ୍ଞୀ ସର୍ବଦେବେ ଆସି ନିତ୍ୟ ଯଜ୍ଞକୁ ପରଶଂସି ବୋଲନ୍ତି ଯଜ୍ଞ ପାତ୍ରେ ଚାହିଁ ଏମନ୍ତ ଦେଖିଲା ତ ନାହିଁ ହିରଣ୍ୟମୟ ବସ୍ତୁ ଦେଖି ରସ ଭୋଜନେ ହୋଇ ସୁଖୀ ଇନ୍ଦ୍ର ମାତିଲେ ସୋମ ଖାଇ ବିପ୍ରେ ମାତିଲେ ଦାନ ପାଇ ଯାର ସଭାରେ ବିଶ୍ଵେ ଦେବା ବାୟୁ ସಮೇତ କଲେ ସେବା ମରୁତ ସୁତ ଦମ ନାମ ଜଗତ ରୂପ ଦେଖେ ସମ ରାଜବର୍ଦ୍ଧନ ତା ନନ୍ଦନ ତାର ସୁଧୃତି ଅନୁପମ
ସୁଧୃତି କୁମର ସୌଧୃତି ନର ନାମରେ ସେଉ ଖ୍ୟାତି କେବଳ ତାହାର ନନ୍ଦନ ତାହାର ପୁତ୍ର ବନ୍ଧୁମାନ ତାର କୁମର ବେଗବାନ ବନ୍ଧୁ ଯେ ତାହାର ନନ୍ଦନ ତାର ତନୁଜ ତୃଣବିନ୍ଦୁ ତାରୂପେ ପଟାନ୍ତର ଇନ୍ଦୁ ତାହାର ପତ୍ନୀ ଅଳମ୍ବୁଷା ଅପ୍ସରା ଗଣେ ସେ ପ୍ରଶଂସା ତା ଗର୍ଭେ ଇଡ଼ ବିଡ଼ା ଜାତ ବିଶ୍ରବା ମୁନି ଯାର କାନ୍ତ ତୃଣବିନ୍ଦୁର ପୁତ୍ରଗଣ ଏବେ ତାହାଙ୍କ ନାମ ଶୁଣ ବିଶାଳ ଶୂନ୍ୟ ବନ୍ଧୁଆର ଧୂମ୍ରକେତୁ ଆଦି କୁମର ବୈଶାଳୀ ପୁରୀ ଯେ ନିର୍ମାଇ ତା ତହୁଁ ହେମଚନ୍ଦ୍ର ହୋଇ ଧୂମ୍ରାକ୍ଷ ନାମେ ତାର ସୁତ ତାର ମହିମା ଅଲୋକିତ ସଂଯମ ତାହାର ତନୁଜ ତହୁଁ କୃଶାଶ୍ୱ ଯେ ଦେବଜ କୃଶାଶ୍ୱ ପୁତ୍ର ସୁମଦତ ତାର ମହିମା ଅଦ୍ଭୁତ ଅନେକ ଅଶ୍ୱମେଧ କଲା ପରମ ବ୍ରହ୍ମେ ସେ ବସିଲା ସୁମତି ସୁମଦତ ବଳା ରୂପେ ବିରାଜେ କାମ କଳା ତାର କୁମର ମହାଶୟ ଯାହାର ନାମ ଜନ୍ମେ ଜୟ ବିଶାଳ ବଂଶେ ଏତେ ରାଜା ସୁଖେ ପାଳିଲେ ଜନ ପ୍ରଜା ଯଶ ତାହାଙ୍କ ନିଜ ଧନ ସକଳ ଗୁଣେ ବିଦ୍ୟମାନ ଏମନ୍ତେ କହିଲି ମୁଁ ତୋତେ ତୋ ଆଗେ ବଂଶାନୁଚରିତେ ଏହା ଯେ ଶୁଣନ୍ତି ଗୁଣନ୍ତି ଅପୁତ୍ରେ ସୁପୁତ୍ର ଲଭନ୍ତି କମଳା ରହେ ତା ଭୁବନେ ଯଶ ବଢ଼ଇ ଦିନେ ଦିନେ ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ।